ଆଜିର କାହାଣୀକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି କାହାଣୀ ଶୁଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। କାହାଣୀ ସାହସୀ ବାଳକ। ଏକ ବାଳକ କାଶୀର ହରିଶ୍ଚନ୍ଦ୍ର ହାଇସ୍କୁଲରେ ପଢ଼ୁଥିଲା। ତାର ଗାଁ କାଶୀଠାରୁ 8 ମାଇଲ ଦୂରରେ ଥିଲା। ସେ ପ୍ରତିଦିନ ପାଦରେ ଚାଲି ଚାଲି ସ୍କୁଲ ଆସୁଥିଲା। ରାସ୍ତାରେ ଆସିଲା ବେଳେ ମଝିରେ ଗଙ୍ଗା ନଦୀ ପଡ଼ୁଥିଲା ଏବଂ ସେ ପହଁରି ପହଁରି ନଦୀ ପାର ହୋଇ ସ୍କୁଲରେ ପହଞ୍ଚୁଥିଲା। ସେ ସମୟରେ ନଦୀ ପାର ହେବା ପାଇଁ ନାଉରିଆକୁ 2 ପଇସା ଦେବାକୁ ପଡ଼ୁଥିଲା। ତେଣୁ ଯିବା ଓ ଆସିବା ପାଇଁ 4 ପଇସା ବା 1 ଅଣା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ମାସକୁ ପ୍ରାୟ 2 ଟଙ୍କା ହୋଇଯାଉଥିଲା। ଯେତେବେଳେ ସୁନାର ଏକ ତୋଳାର ଦାମ 100 ଟଙ୍କାରୁ କମ୍ ଥିଲା, ସେତେବେଳର 2 ଟଙ୍କା ଆଜିକାଲିର ପ୍ରାୟ 25 ଟଙ୍କା ପାଖାପାଖି ହେବ। ସେହି ବାଳକ ତାର ମା ବାପାଙ୍କୁ ଅସୁବିଧାରେ ପକାଉନଥିଲା। ତେଣୁ ସେ ଆଦୌ ପଇସା ମାଗୁନଥିଲା। ସେ ପହଁରିବା ଶିଖିଲା। ଗରମ, ଥଣ୍ଡା, ବର୍ଷା, ଯେମିତି ବି ଋତୁ ହେଉ, ସେ ଗଙ୍ଗା ନଦୀ ପାରି ହୋଇ ହାଇସ୍କୁଲ ପର୍ଯ୍ୟନ୍ତ ପାଠ ପଢ଼ିଲା। ଏହିପରି କେତେ ମାସ ବିତିଗଲା। ଥରେ ପୌଷ ମାସର ଥଣ୍ଡାରେ ସେହି ବାଳକ ସକାଳୁ ଉଠି ସ୍କୁଲ ଯିବା ପାଇଁ ନଦୀକୁ ଡେଇଁ ପଡ଼ିଲା। ସେ ପହଁରି ପହଁରି ଯାଇ ନଈର ମଝିରେ ପହଞ୍ଚିଲା। ଏହି ସମୟରେ ନୌକାରେ କିଛି ଲୋକ ନଦୀ ପାରି ହେଉଥିଲେ। ସେମାନେ ଦେଖିଲେ ଯେ ଏହି ଛୋଟ ବାଳକଟି ଏବେ ବୁଡ଼ି ମରିବ। ତେଣୁ ସେମାନେ ଡଙ୍ଗା ନେଇ ତା ପାଖକୁ ଗଲେ ଏବଂ ତାର ହାତ ଧରି ଡଙ୍ଗାରେ ବସାଇଲେ। ପିଲାଟିର ମୁହଁରେ ବିବ୍ରତ ବା ଦୁଃଖର କୌଣସି ଆଭାସ ଆସୁନଥିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ଛୋଟ ପିଲା ପୁଣି ଏତେ ସାହସୀ! ସେମାନେ କହିଲେ, "ତୁ ଏବେ ଯଦି ବୁଡ଼ି ଯାଇଥାନ୍ତୁ, ଏପରି ସାହସ କରିବା ଠିକ୍ ନୁହେଁ।" ସେତେବେଳେ ସେ ବାଳକଟି କହିଲା, "ସାହସୀ ହେବା ଉଚିତ। ଜୀବନରେ ବାଧା ବିଘ୍ନ ଅନେକ ଆସିବ। ତାକୁ ସମ୍ମୁଖୀନ କରିବା ପାଇଁ ସାହସୀ ହେବା ଉଚିତ। ଯଦି ଏବେ ଠାରୁ ସାହସ ନ କରିବି, ତେବେ ଜୀବନରେ ବଡ଼ ବଡ଼ କାମ କେମିତି କରିପାରିବି?" ସେହି ଲୋକମାନେ ପଚାରିଲେ, "ଏତେ ସକାଳୁ କାହିଁକି ନଦୀକୁ ଡେଇଁ ପଡ଼ି ପହଁରିଲୁ? ଖରାବେଳ ଆସି ପହଁରିଥାନ୍ତୁ।" ବାଳକ ଉତ୍ତର ଦେଲା, "ମୁଁ ଗାଧୋଇବା ପାଇଁ ନଈକୁ ଡେଇଁ ପଡ଼ି ନାହିଁ। ମୁଁ ତ ସ୍କୁଲ ଯାଉଥିଲି।" "ଡଙ୍ଗାରେ ବସି ଯାଉନୁ। ପ୍ରତିଦିନ ଯିବା ଆସିବା ପାଇଁ 4 ପଇସା ଖର୍ଚ୍ଚ ହେବ। ମୋର ବାପା ମା ଗରିବ। ତେଣୁ ମୁଁ ତାଙ୍କ ଉପରେ ବୋଝ ହେବାକୁ ଚାହୁଁନି। ମୋତେ ତ ନିଜ ଗୋଡ଼ରେ ନିଜେ ମଣିଷ ହେବାକୁ ପଡ଼ିବ। ମୋର ଖର୍ଚ୍ଚ ବଢ଼ିବ ତ ମୋର ମା ବାପାଙ୍କ ଚିନ୍ତା ବଢ଼ିବ। ତାଙ୍କ ପକ୍ଷରେ ଘର ଚଳାଇବା କଷ୍ଟକର ହୋଇଯିବ।" ଏହା ଶୁଣି ଲୋକମାନେ ଅତି ସ୍ନେହରେ ତାକୁ ଚାହିଁ ରହିଲେ। ସେହି ସାହସୀ ବାଳକ ଭବିଷ୍ୟତରେ ଆମ ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ସେ ବାଳକ କିଏ ଥିଲେ ଜାଣ? ସେ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ଶାସ୍ତ୍ରୀଜୀ ସେହି ପଦରେ ଥାଇ ମଧ୍ୟ ସତ୍ୟ, ସାହସ, ସରଳତା, ସଚ୍ଚୋଟତା, ସାଧାସିଧା, ଦେଶପ୍ରେମ ଆଦି ସଦ୍ଗୁଣ ଏବଂ ସଦାଚାରର ମୂର୍ତ୍ତିମନ୍ତ ସ୍ୱରୂପ ଥିଲେ। ଏପରି ମହାପୁରୁଷ ଯେତେ କମ୍ ସମୟ ପାଇଁ ଶାସନ କରିଥିଲେ ମଧ୍ୟ ଏକ ଅନନ୍ୟ ପ୍ରଭାବ ଜନମାନସରେ ଛାଡ଼ି ଦେଇଯାଇଛନ୍ତି।